भारत और न्यूजीलैंड मध्य होइथिबा द्वितीय टेस्ट मैच रे भारतर होइछि दमदार रेकर्ड। 24 तारिख रे आरंभ होइतिला भारत और न्यूजीलैंड मध्य द्वितीय टेस्ट। एही द्वितीय टेस्ट मैच रे न्यूजीलैंड प्रथमे बैटिंग करी 79 ओवर गोटे बॉल रे 10टी विकेट हराई 259 रन संग्रह करिथिला, ଯେଉଁଥିରେ ରଚିନ ରବୀନ୍ଦ୍ର 105 ବଲ୍ରେ 65 ରନ୍ ସଂଗ୍ରହ କରିଥିଲେ ଏବଂ 5ଟି ଚୌକା ସାଙ୍ଗକୁ କେବଳ ଗୋଟିଏ ଛକା ମାରିଥିଲେ। କିନ୍ତୁ ଭାରତର ଏହି ଖେଳାଳି କରିଥିଲେ ଦମଦାର ରେକର୍ଡ। କେବଳ 23 ଓଭର ବୋଲିଂ କରି 7ଟି ୱିକେଟ୍ ସଂଗ୍ରହ କରିଥିଲେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ। ସେ ହେଉଛନ୍ତି ୱାଶିଂଟନ୍ ସୁନ୍ଦର, ଯିଏକି କାଲି ହୋଇଥିବା ପ୍ରଥମ ଇନିଂସର ଜବରଦସ୍ତ କମାଲ ଦେଖାଇଛନ୍ତି। ଏହି ମ୍ୟାଚ୍ରେ ବୁମରା 8 ଓଭର କରିଥିବା ବେଳେ ଗୋଟିଏ ୱିକେଟ୍ ବି ସଂଗ୍ରହ କରିନଥିଲେ, କିନ୍ତୁ ଆକାଶଦୀପ 6 ଓଭର ମଧ୍ୟ କରି ସେ କୌଣସି ୱିକେଟ୍ ସଂଗ୍ରହ କରିନଥିବା ବେଳେ ରବିଚନ୍ଦ୍ର ଅଶ୍ୱିନ 24 ଓଭର ବୋଲିଂ କରି 3ଟି ୱିକେଟ୍ ସଂଗ୍ରହ କରିଥିଲେ। କିନ୍ତୁ ୱାଶିଂଟନ୍ ସୁନ୍ଦର ଦେଖାଇଥିଲେ ନିଜର ଜଲୱା। ସେ 23 ଓଭର ଗୋଟିଏ ବଲ୍ କରି 7ଟି ୱିକେଟ୍ ସଂଗ୍ରହ କରି ରବୀନ୍ଦ୍ର ଜାଡେଜା ମଧ୍ୟ 18 ଓଭର ବୋଲିଂ କରି କୌଣସି ୱିକେଟ୍ ସଂଗ୍ରହ କରିପାରିନଥିଲେ। କିନ୍ତୁ ଭାରତ ପାଇଁ ବୋଲିଂରେ ଜବରଦସ୍ତ परफॉर्मेंस देखाइथिले वाशिंगटन सुंदर। 7टी विकेट सहित 259 रन रे अटकाई देइथिले न्यूजीलैंड को एही द्वितीय टेस्ट मैच रे। ता सहित आज आरंभ होबाकू जाउछि प्रथम इनिंग्स रो भारतर मैच एवं भारत काली 16 रन करी गोटे विकेट हराइथिबा समय रे आज देखाइबो तार प्रथम इनिंग्स रे बैटिंग रो जलवा।